जय जगन्नाथ साଙ୍ଗ ମାନେ ସକାଳୁ ଉଠି ଆମେ ବାହାରି ପଡ଼ିଥିଲୁ କୁକୁଡ଼ା ଫାର୍ମ କାହିଁକି ନା ଯେହେତୁ ଆମେ ରାଇ ଖାଇବାର ଅଛି ସେଥିପାଇଁ ଆଉ ନାଳ ନର୍ଦ୍ଦମା କିଛି ବି ମାନି ନଥିଲୁ ସେଥିପାଇଁ ଆମେ ସକାଳୁ ପଳେଇଥିଲୁ କଖାରୁ ଡଙ୍କ ଆଉ ଜହ୍ନି ଆଣିବା ପାଇଁ। ଦେଖନ୍ତି କେଉଁ ଟାଇପ୍ର କେତେ ସୁନ୍ଦର ସବୁ ଜହ୍ନି ପନି କେତେ ସବୁଜ ପନିପରିବା ହେଇଛି ଆଉ କଖାରୁ ପତ୍ର ତ ଏତେ ସୁନ୍ଦର ହେଇଛି ଯେ ମାନେ କଞ୍ଚା ଖାଇଦେବାକୁ ବି ଇଚ୍ଛା ହେବ। ତାପରେ ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ କେତେ ଶାନ୍ତିର ଦୃଶ୍ୟ ଏତେ ସୁନ୍ଦର ଲାଗୁଥିଲା ସେଠି ଯେ ମାନେ କେତେ ସାରା କଖାରୁ ଫୁଲ ଜହ୍ନି କେତେ ସାରା ହେଇଛି ବହୁତ ସାରା କଖାରୁ ହେଇଥିଲା। ସେଥିପାଇଁ ଆମେ ଡଙ୍କ ବେଶୀ ଛିଡ଼େଇଲୁନି ଅଳ୍ପ କିଛି ଡଙ୍କ ଛିଡ଼େଇକି ଘରକୁ ନେଇ ଆସିଲୁ। ତାପରେ ଦେଖନ୍ତୁ ଏଇ ଟାଇପ୍ର ଆମେ ରାଇ ଫାଇ ତ ଡାଲମା ସବୁ କିଛି କରିକି ଖାଇଥିଲୁ। ତାପରେ ଯେହେତୁ ଆଜି ପଞ୍ଚୁଆତି ସେଥିପାଇଁ ସବୁ ସ୍ତ୍ରୀ ଲୋକ ପଳେଇ ଆସିଥିଲେ ପୂଜାପୂଜି କରିବା ପାଇଁ। ତାପରେ ପଞ୍ଚୁଆତି ଆମର ପୂଜା ହେଉଛି ଦେଖନ୍ତୁ କେଉଁ ଆଡ଼େ କ'ଣ ପୂଜା ହେଉଥିବ ମୁଁ ଜାଣିନି କିନ୍ତୁ ଆମ ଆଡ଼େ ଏଇ ଟାଇପ୍ର ପୂଜା ହୁଏ। ତ ବହୁତ ସାରା ସ୍ତ୍ରୀ ଲୋକ ଆସିଥିଲେ। ତାପରେ ଯେହେତୁ ସମସ୍ତେ ଆସିଛନ୍ତି ତାଙ୍କୁ ଭୋଗ ଫୋଗ ଦିଆହେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।